ଆପଣମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ। ବାଟରେ ଆସୁଥିଲୁ, ଏବେ ପହଞ୍ଚି ଗଲୁ ଗେଟ୍ ସାମ୍ନାରେ। ବାପାରେ, ଲୋକ ବହୁତ ପ୍ରବଳ ଲୋକ। ଦେବସ୍ନାନ ପୂର୍ଣ୍ଣିମା ଦୋଷରୁ ବହୁତ ଲୋକ ଭିଡ଼ ଜାମ୍ ଅଛନ୍ତି। ଆଜି ଠାକୁରଙ୍କ ପାଖକୁ ଛାଡ଼ୁଛନ୍ତି ଆଉ ପ୍ରବଳ ଲୋକ। ଏଠି ବି ଚେୟାର ସିଷ୍ଟମ୍ ଅଛି। ଏଠି ବସିକି ରାତିରେ ବାଲିଯାତ୍ରା ଦେଖିବେ ଆପଣମାନେ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଠାକୁରଙ୍କୁ ଆସିକି ଦର୍ଶନ କରନ୍ତୁ। ଆମେ ବି ଆସିକି ଦର୍ଶନ କଲୁ। ପ୍ରବଳ ଭିଡ଼ ଆଜି। ଏପଟେ ବି ଦୋଳି ଫୋଳି ପଡ଼ିଛି। ବାବାରେ, ଲୋକ ପ୍ରବଳ ଲୋକ, ବହୁତ ଜାମ୍ ଅଛି। ଆପଣମାନେ ଆସନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ ନିଜେ ଆସି ନେମାଳ ମଠ ଦର୍ଶନ ଠାକୁରଙ୍କୁ କରିକି ଯାଆନ୍ତୁ। ବୋପାଲ, ଲୋକ ପ୍ରବଳ ଲୋକ। ଏପଟେ ଯିବା ବି ବହୁତ ମୁସ୍କିଲ ହେଉଛି। ବହୁତ ଭିଡ଼ରେ ଭିଡ଼ିଓଟି କରିଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ରବଳ ଲୋକ ହେତୁ ମୁଁ ଠିକ୍ ସେ ଭିଡ଼ିଓଟି କରିପାରୁନି। ଆଉ ଆପଣମାନେ ଆସନ୍ତୁ, ନେମାଳ ମଠ ଦର୍ଶନ କରନ୍ତୁ, ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ ଦେଖନ୍ତୁ, ଏବେ ଦହି ପାଣିର ବ୍ୟବସ୍ଥା ଏଠି ରହିଛି। ଦହି ପାଣି ଏଠି ଯେଉଁ ଦିଆଯାଉଛି, ଯେଉଁମାନେ ଖରାରେ ଆସୁଛନ୍ତି, ସେମାନେ ଦହି ପାଣି ପିଇକି ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟି ଭିଜିଟ୍ କରନ୍ତୁ। ଆପଣମାନେ ଦେଖନ୍ତୁ, କେତେ ପ୍ରବଳ ମାତ୍ରାରେ ଲୋକ ଏଠି। ପ୍ରବଳ ଲୋକ ବି ଦହି ପାଣି ପିଇବାକୁ ଧାର ଲାଗିଛନ୍ତି। ଲୋକ ଜାମ୍ ଏଠି। ରାତିକି ବି ଚାର ବ୍ୟବସ୍ଥା ଅଛି। ଚା ସିଏ ହେବା ଚାଲିଛି ଏଠି। ଚାହା ପିଅନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ନେମାଳ ମଠ ଠାକୁରଙ୍କୁ ଦର୍ଶନ କରନ୍ତୁ। ଏଠି ଆସିକି ବୁଲାବୁଲି କରିକି ପଡ଼ିଆ ଯାକ ବୁଲିକି ଦେଖନ୍ତୁ, ବାଲିଯାତ୍ରା ପଡ଼ିଆ। ଏପଟେ ଚାହା ପିଅନ୍ତୁ। ଆମେ ବି ଚାହା ପିଇଲୁ, ଆପଣମାନେ ବି ଆସିକି ଚାହା ପିଅନ୍ତୁ। ଆପଣମାନେ ଦେଖନ୍ତୁ।